ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍, କଟକ ଚାଉଳିଆଗଞ୍ଜ ବାଲିସାହିରେ କୋଠା ଓ ମଧୁପାଟଣାରେ ରହିଛି କଲ୍ୟାଣ ମଣ୍ଡପ, ମିଳିସାରିଲାଣି 1 କୋଟିରୁ ଅଧିକ ସମ୍ପତ୍ତି। राज्य में 24 घंटे 3450 पॉजिटिव, खोर्धारु पुणी सर्वाधिक 714 संक्रमित, क्वारंटीन 2012 लोकल केस 1438। बौद्ध निर्वाचन हिंसा, कंचामाल गोपालपुर गांव में हिंसाकांड में 3 गुरुतर, वार्ड मेंबर प्रार्थी हाड़ीबंधु डांग और सहयोगी आहत, 15 अधिक जन आक्रमण कर थाना एतला। ଭଦ୍ରକରେ ରାଜନୈତିକ ହିଂସା, ପୋଖରୀରେ ପକାଇ ବିଜେପି କର୍ମୀଙ୍କୁ ହତ୍ୟା ଅଭିଯୋଗ, ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ, ମୃତ୍ୟୁ ପଛରେ ବିଜେଡି ନେତାଙ୍କ ସମ୍ପୃକ୍ତି ସନ୍ଦେହ। ଆଜି ବିଜେପି କର୍ମୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। 5 ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ଦେବେ ବିଜୟ ମନ୍ତ୍ର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଲ୍ଇଡିରେ କାର୍ଯ୍ୟକ୍ରମର ପ୍ରସାରଣ। ଆଜି ମହାପ୍ରଭୁଙ୍କ ପଦ୍ମବେଶ, ବଡ଼ସିଂହାର ବେଶରେ ସଜିତ ଶ୍ରୀଜୀଉ, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, କଟକଣା ଭିତରେ ସାଧାରଣ ଦର୍ଶନ। ରାଜ୍ୟରେ କମୁଛି ଶୀତ, ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କାଲିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆଶଙ୍କା, 4ରୁ ବର୍ଷାର ପରିମାଣ ବଢ଼ିବ।